ମାନେ ଦେଖନ୍ତୁ ଆମେ ଆମର ସିଆଡେ ବସିଛୁ ସିଏ ତାର କାଜଲକୁ ଆଣିକି କଣ ଟିକେ ହେଇଛି କଣ ଏମିତି କଣ ହେଇଛି କଣ ଏମିତି କିଏ କରିଛି ତତେ ଏମିତି କିଏ କରିଛି ନାଚ ନାହିଁ ତତେ ଏମିତି କରିଛି କିଏ ମୁହଁ କାନ ଗୋଟେ ଭାଇନ କଣ ଏମିତି କଣ ହେଇଛୁ ଆରେ ଶୁଣୁ ମୋ କଥା ଟିକେ ଶୁଣୁ କେତେ ଦିମାଗ ଦେଖୁଛ ଏମିତି କଣ ହେଇଛୁ ଏଠି ତ ମୁହଁ ଟିକେ ଦେଖାତି ତ ମୁହଁ ଟିକେ ଦେଖାତି ତ ମୁହଁ ଟିକେ ଦେଖାତି ଏଇ ଶୁଣ ଟିକେ ତତେ ଏମିତି କିଏ କରିଛି ତ ଜୀବ ଦେଖାନି ଜୀବର ଦେଖ ରଙ୍ଗ ଏ ଜୀବ ଦେଖାନି ତ ଜୀବ ଦେଖାନି